ଅତି ନିଷ୍ଠୁର ପାଲଟି କଲା ଜନ୍ମ କଲା ମା ତେବେ ନଅ ମାସ ଦଶ ଦିନ ନିଜ ପେଟରେ ଯାହାକୁ ଧରି କଷ୍ଟ ଯନ୍ତ୍ରଣା ସହି ରହିଥିଲା ଶେଷରେ ତାକୁ ଜନ୍ମ ଦେଲା ପରେ ରାସ୍ତା କଡ଼ରେ ଫୋପାଡ଼ି ପଳାଇଗଲା ମା' ପିପିଲି ବ୍ଲକ ସାତଶଙ୍କ ବଳଙ୍ଗା ମୁଖ୍ୟ ରାସ୍ତା କଡ଼ରେ ଦେଖଣାହାରୀଙ୍କ ଭିଡ଼ ଜମିଥିଲା କାରଣ ସେହି ରାସ୍ତାର ଚୋରପଡ଼ା ଛକ ରାସ୍ତା କଡ଼ରେ ଶୁଭୁଛି କୁଆଁ କୁଆଁ ଶବ୍ଦ ସହିତ କାନ୍ଦର କୋଳାହଳ ଶବ୍ଦ ସେ ପୁଣି ଅଳିଆ ଆବର୍ଜନା ଗଛଲତା ଭିତରେ ତେବେ ଜୀବିତ ଥିବା ଶିଶୁକନ୍ୟାକୁ ସ୍ଥାନୀୟ ଗ୍ରାମବାସୀ ମହିଳାମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ମେଡିକାଲକୁ ପଠାଇଥିବା ବେଳେ କିଏ ଏବଂ କାହିଁକି ଏମିତି କରିଛି ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି ତେବେ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ଅନେକ ପ୍ରଚାର ପ୍ରସାର ସହିତ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏତେସବୁ ପ୍ରଚାର ପ୍ରସାର ପରେ ବି ଏହିଭଳି ଦୃଶ୍ୟ ପ୍ରତ୍ୟେକ ଦିନ ଦେଶ ଭିତରୁ ସାମ୍ନାକୁ ଆସୁଛି ଯାହାକୁ ନେଇ ଅନେକ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକଟ କରୁଛନ୍ତି ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ